ଉତ୍ତର ଭାରତ ମହାସାଗର, ଆରବ ସାଗର ଓ ବଙ୍ଗୋପସାଗରରେ ସାଧାରଣତଃ ମୌସୁମୀ ପରେ ଅର୍ଥାତ୍ ଅକ୍ଟୋବର ଓ ନଭେମ୍ବରରେ ବାତ୍ୟା ଆସିଥାଏ। ଗତ କିଛି ବର୍ଷ ହେବ ଏଥିରେ ପରିବର୍ତ୍ତନ ହୋଇ ଏପ୍ରିଲ ଓ ମେ ମାସରେ ବାତ୍ୟା ଆସୁଛି। ମୌସୁମୀ ସମୟରେ ବାୟୁ ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଏ ତାହା ଅଧିକା ସମୟ ପାଇଁ ରୁହେ। ବହୁ ସମୟରେ ଲଘୁଚାପ ଯୋଗୁଁ ବର୍ଷା ହୋଇଥାଏ, ବେଳେବେଳେ ଡିପ୍ରେସନରେ ପରିଣତ ହୁଏ। ଅନେକ ସମୟରେ ଲଘୁଚାପ ଯୋଗୁଁ ବର୍ଷା ହୋଇଥାଏ, ବାତ୍ୟା ପାଇଁ ଡିପ୍ରେସନ ଆଗକୁ ଅଧିକ ଘନୀଭୂତ ହୋଇନଥାଏ। କାରଣ ଯେତେବେଳେ ଲଘୁଚାପ ହୁଏ ସମୁଦ୍ର ଉପରେ ଚାରିଆଡ଼ୁ ପବନ ଆସିଥାଏ, କାରଣ ପ୍ରେସର ଲୋ ଥାଏ। ସେହି ପବନ ଉପରକୁ ଉଠେ, ପ୍ରାୟ 7-8 କିଲୋମିଟର ଗଲା ପରେ ଉପର ବାୟୁମଣ୍ଡଳ ଟ୍ରପୋସ୍ଫିୟର ଶେଷରେ ପହଞ୍ଚିଥାଏ, ଯାହା ପବନ ଉପରକୁ ଯିବାରେ ବାଧା ସୃଷ୍ଟି କରେ। ସେ ଘନୀଭୂତ ହୋଇପାରେନି କିମ୍ବା ବାହାରୁ ବାୟୁ ଆସିପାରେ ନାହିଁ, ଫଳରେ ଡିପ୍ରେସନ ରହିଯାଏ। ମୌସୁମୀ ସମୟରେ ବାୟୁର ରେଜିଷ୍ଟାନ୍ସ ଅଧିକ ଥାଏ ଏବଂ ଉପରକୁ ଯାଇନଥାଏ। ସେହି ସମୟରେ ବାୟୁର ଉପାଦାନ ସେମିତି ହିଁ ଥାଏ। ମେ ମାସ ବେଳକୁ ବାୟୁମଣ୍ଡଳର ଉପାଦାନ ବେଶୀ ନଥାଏ, ପଶ୍ଚିମ ବାୟୁ ଆସିଥାଏ। ରେଜିଷ୍ଟାନ୍ସ ଅଧିକ ଥିବାରୁ ବାୟୁ ଲଘୁଚାପ କେନ୍ଦ୍ରରୁ ଉପରକୁ ଟ୍ରପୋସ୍ଫିୟରକୁ ଯାଇପାରିନଥାଏ। ଅକ୍ଟୋବରରୁ ଉତ୍ତର ପୂର୍ବ ମନସୁନ ଆସିଥାଏ। ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପରିବର୍ତ୍ତେ ଉତ୍ତର ପୂର୍ବ ମୌସୁମୀ ବାୟୁ ତାର ଜାଗା ନେଇଥାଏ। ଯେତେବେଳେ ଅକ୍ଟୋବର ମାସ ଆସିଯାଏ ସେତେବେଳେ ତାମିଲନାଡୁ ବା ଦକ୍ଷିଣ ବଙ୍ଗୋପସାଗରରେ ଆମର ଦକ୍ଷିଣ ପଶ୍ଚିମ ବାୟୁ ରିପ୍ଲେସ୍ ହୋଇଯାଏ, ଫଳରେ ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ହୋଇଥାଏ। ବିଶେଷ କରି ତାମିଲନାଡୁରେ ଅକ୍ଟୋବର ନଭେମ୍ବରରେ ଅଧିକା ବର୍ଷା ହୋଇଥାଏ। ଯେତେବେଳେ ଅକ୍ଟୋବର ଆସିଥାଏ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଜଳପତନ ଅଧିକ ନଥାଏ, କିନ୍ତୁ ଦକ୍ଷିଣ ବଙ୍ଗୋପସାଗର ଓ କିଛି ମାତ୍ରାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜଳପତନ ଅଧିକ ରହିଥାଏ। ଏହା ସହ ଉତ୍ତର ପୂର୍ବ ବାୟୁ ଆସିଥାଏ। ଉର୍ଦ୍ଧ୍ୱଗାମୀ ବାୟୁ ଯଦି ଜମିଯିବ ସେଇଟା ମଧ୍ୟ ତାକୁ ଅନୁକୂଳ ରହିଥାଏ। ତେଣୁ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ହୋଇଥାଏ, ଆରବ ସାଗରରେ ମଧ୍ୟ ହୋଇଥାଏ। ଜଳବାୟୁ ପରିବର୍ତ୍ତନ ହେତୁ ଏପ୍ରିଲ ଓ ମେ ମାସରେ ବାତ୍ୟା ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି। ଆସନ୍ତା ଦିନରେ ଏହା ଆହୁରି ବଢ଼ିବ, ଆଗକୁ ଆହୁରି ଏହାର ରୂପ ଭୟଙ୍କର ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।